ଭାରତର ସବୁଠୁ ବଡ ଚାକିରି ଗୋଟେ ଅଛି, ତା ଉପରେ କୋଉ ଚାକିରି ନାହିଁ, ସେ ଚାକିରି ପାଇଁ ଲୋକ ଖୋଜା କଲା, ଭାରତ ଯାକ ଖୋଜା କଲା, କେହେ ପାଇଲେ ନାହିଁ। ସେ ପୁଣି ଆସିଲା ଆମର ମୟୂରଭଞ୍ଜର ଖୋଜା ଖୋଜି କଲେ, ସେ ଆମର ଦିଲ୍ଲୀକି ପାଇଲେ, ଆମର ଦ୍ରୌପଦୀ ଦିଲ୍ଲୀ ତାକୁ ନେଇକି ଗଲେ। ପ୍ରତିଷ୍ଠା ଆମର ଭାରତ ଇଂଲିଶର ବିଷୟ କହୁଛି, ସେଟା ପ୍ରେସିଡେଣ୍ଟ, ଆମର ସେଟା ଓଡ଼ିଆର ରାଷ୍ଟ୍ରପତି ବୋଲି କହୁଛି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଇଏ ଭାରତର ମେନ୍, ସିଏ ଆମ ମୟୂରଭଞ୍ଜର ମେନ୍। ମକର ଉପର ଲେବେଲକୁ ଦୟା କରୁଛୁ, ଆଉ ଟିକେ ଉପର ଲେବେଲ
ତମମାନେ ବାତୁରା ଗୋଳେଇକି ଖାଇବା ପାଇଁ ନଉଛି ସେଆଡ଼େ ଗନ୍ଧଟା ପଳେଇଲା ବାପା ଆଗେ ଏମିତି ଖାଇବାକୁ ନଉଛି ସେଠି କାଠ ଠିଆ କରି ପଡ଼ିଲା ମରିଗଲା ନାଇଁ ରେ ମୋର ମା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲା।